ଗୁଆହାଟୀ ଷ୍ଟାଡିୟମ୍ର ଭିଭିଆଇପି ଗ୍ୟାଲେରୀରେ ଶୁଭଙ୍କର ନାୟକ ମ୍ୟାଚ୍ ଦେଖିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ନିକଟରେ କେଉଁମାନଙ୍କୁ ପାସ୍ ପ୍ରଦାନ କରାଯାଇଛି ତା'ର ତାଲିକା ରହିଛି। ଓସିଠାରୁ ପାସ୍ ପାଇଥିବା କେଉଁ ବ୍ୟକ୍ତି ଜଣକ ଶୁଭଙ୍କରଙ୍କୁ ପାସ୍ ଦେଇଛନ୍ତି ତା'ର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଓସି ଉପରେ ରାଜ୍ୟ ସରକାରଙ୍କ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ, ଓସି ଉପରେ ବିସିସିଆଇର ନିୟନ୍ତ୍ରଣ ରହିଛି ବୋଲି କହିଛନ୍ତି ବିଧାୟକ। ବିରୋଧୀ ଦଳ ନେତା ହୁଏତ ଜାଣିନାହାନ୍ତି କି ସରକାରର ଓସି ଉପରେ କୌଣସି ଅଧିକାର ନାହିଁ କି ପାୱାର ନାହିଁ। ଏଇଟା ବିସିସିଆଇ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ବଡି, ସେ କାହାକୁ ପାସ୍ ଦେଲା ନଦେଲା ତା ଦେହରେ ମଧ୍ୟ ସରକାରର କୌଣସି ପ୍ରକାରର କଥା କି ସରକାରର ଚାପ ବି ରହିପାରିବ ନାହିଁ। ତାଙ୍କ ଇଚ୍ଛାରେ ହିଁ ମ୍ୟାଚ୍ ଚାଲେ, ଆଉ ସେଇ ଦୃଷ୍ଟିରୁ ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ବିସିସିଆଇ ଓସିଓକୁ ପଚରାଯାଉ କେଉଁଭଳି ଭାବେ କାହିଁକି ଏଇଟା ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଭଳି ଭାବରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ଦେଲେ କି ତଦନ୍ତର ଆବଶ୍ୟକତା ରହିଛି, ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଶୁଭଙ୍କରକୁ କେଉଁ ଆଧାରରେ ବିସିସିଆଇ ବକ୍ସ ପାଇଁ ମିଳିଥିଲା ଭିଭିଆଇ ପାସ୍, ଆଉ କାହା ମାର୍ଫତରେ ପାସ୍ ପାଇଥିଲେ ଶୁଭଙ୍କର? ଜେଲ୍ରୁ ବାହାରିବା ପରେ ପୁଣି ଥରେ ଶୁଭଙ୍କର ନିଜର କାୟା ବିସ୍ତାର କରୁନାହାନ୍ତି ତ? ଦେଖନ୍ତୁ ରୁକ୍ମିଣୀ, ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଯଦି ଆମେ କହିବା, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ ସ୍ପଷ୍ଟ ଭାବରେ ପୂର୍ବରୁ କୁହାଯାଇଛି ଯେ ଆମେ ସେଭଳି ଏହି ନାଁରେ କୌଣସି ବ୍ୟକ୍ତିଙ୍କୁ ଆମେ ଜାଣିନାହୁଁ, ଆମେ ସିଧାସଳଖ ଏଭଳି କୌଣସି ବ୍ୟକ୍ତିଙ୍କୁ ପାସ୍ ଇସ୍ୟୁ କରିନାହୁଁ। ସିଏ ଆଉ କାହାଠାରୁ ପାସ୍ ପାଇଥାଇ ପାରନ୍ତି, ତେବେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଭିଭିଆଇପି ବକ୍ସ ବା ଯାହାକୁ ବିସିସିଆଇ ବକ୍ସ ବି ମଧ୍ୟ କୁହାଯାଏ, ସେଠି ପାଖାପାଖି 200 ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି 200 ପାଖାପାଖି ଭିଭିଆଇପି ପାସ୍ କେଉଁ କେଉଁ ମାନଙ୍କୁ ଇସ୍ୟୁ କରାଯାଇଥିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଏବଂ ସିଏ କାହାଠୁ ଏ ପାସ୍ଟି ପାଇଲେ ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଯେଉଁ କଥା ବି ଉଠାଇଛନ୍ତି ବାରବାଟୀ କଟକର ବିଧାୟକ ଦେବାଶିଷ ସାମନ୍ତରାୟ, ତାଙ୍କର କହିବା କଥା ହେଉଛି ରାଜ୍ୟ ସରକାରଙ୍କର ଓସିଓ ଉପରେ କୌଣସି ପ୍ରକାରର ନିୟନ୍ତ୍ରଣ ନଥାଏ ଏବଂ ବିସିସିଆଇର କର୍ତ୍ତୃତ୍ୱ ରହିଛି ଓସିଓ ଉପରେ, ରାଜ୍ୟ ସରକାରଙ୍କର କୌଣସି ପ୍ରକାରର କଣ୍ଟ୍ରୋଲ ନାହିଁ। ତ ସିଏ କିଭଳି ଭାବରେ ପାସ୍ ପାଇଲେ ଓସିଏର ସେ ତାଲିକାରୁ ହିଁ ସେଟା ଜଣାପଡ଼ିବ, ଏବଂ ଓସିଏର ତାଲିକାରୁ ବି ବର୍ତ୍ତମାନ କଥା ହେଉଛି ଏଇ 200 ଲୋକଙ୍କୁ ଯେଉଁ ଦିଆଯାଇଛି ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ତାଙ୍କ ଭିତରୁ କିଏ ତାଙ୍କୁ ପାସ୍ ଦେଇଛନ୍ତି ସେ କଥା ମଧ୍ୟ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ବାରବାଟୀ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଥିଲା, ଯେଉଁ ସମୟରେ ସୁରକ୍ଷାର ବ୍ୟବସ୍ଥା ଅତି କଡ଼ାକଡ଼ି ଥିଲା, ସେ ପରିସ୍ଥିତିରେ ସେଇ ଗ୍ୟାଲେରୀ ଭିତରେ ଭିଭିଆଇପି ଗ୍ୟାଲେରୀ ଭିତରେ ଅନେକ ବିଶିଷ୍ଟ ଲୋକ ବସିଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଂସଦ ଥିଲେ, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଥିଲେ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ଅତି ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ସେମାନଙ୍କ ଗହଣରେ ସେ ବସିଥିଲେ, ମ୍ୟାଚ୍ ଦେଖିଥିଲେ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଯେଉଁ ପାସ୍ ଗୁଡ଼ିକ ଇସ୍ୟୁ କରାଯାଉଛି କେଉଁ ଆଧାରରେ ଓ ସିଏ କେଉଁ ନିୟମ ଆଧାରରେ କିଭଳି ଢଙ୍ଗରେ ତାକୁ ଇସ୍ୟୁ କରୁଛି, ସେଇଟା ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯେହେତୁ ବର୍ତ୍ତମାନ ସବୁ ଚିତ୍ର ସ୍ପଷ୍ଟ ହେବ ତଦନ୍ତ ପରେ ହିଁ, ଏବଂ ଓସି ଉପରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ, ଓସି ଉପରେ ବିସିସିଆଇର ନିୟନ୍ତ୍ରଣ ରହିଛି ବୋଲି ବିଧାୟକ ନିଜର ପ୍ରତିକ୍ରିୟାରେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।